ଟାଟା ଟାଟା ଇଣ୍ଡିକା କେବେ କାଢ଼ିଥିଲେ, ଟାଟା ଟାଟା ନାନୋ ପାଇଁ ତାଙ୍କୁ କ'ଣ ସାମ୍ନା କରିବାକୁ ପଡ଼ିଥିଲା ଏବଂ ବ୍ରିଟିଶ କମ୍ପାନୀ ତ କାହିଁକି ଝଗଡ଼ା କରିଥିଲେ ଏବଂ ସେ ଭାରତ ରତ୍ନ ତାଙ୍କୁ କାହିଁକି କୁହାଯାଏ। ଚାଲନ୍ତୁ ଭିଡ଼ିଓ ଦେଖିବା। କିନ୍ତୁ ତା ପୂର୍ବରୁ ମହାପାତ୍ର ରାଜା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ବହୁ ମଜା ସେୟାର କରନ୍ତୁ। ତ चलते वीडियो की तरफ। ରତନ ଟାଟା, ଯିଏକି ତାଙ୍କ ନାଁ ଯେମିତି ସେ ତାଙ୍କ କାମ ମଧ୍ୟ ସେମିତି। ଆଗରୁ ଆପଣ ଜାଣିଥିବେ, ଇଂରେଜମାନେ ଆମ ଦେଶକୁ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ଘୋଡ଼ା ଗାଡ଼ି, ବିଭିନ୍ନ ଗାଡ଼ି ଆଣି ସେ ଭାରତରେ ଚଲାଉଥିଲେ। କିନ୍ତୁ ରତନ ଟାଟା ଭାବୁଥିଲେ କ'ଣ ନା, ମୁଁ ଏଇ ଗାଡ଼ି କେମିତି ଇଣ୍ଡିଆରେ କରିବି। ସେଥିପାଇଁ ଫୋର୍ଡ କମ୍ପାନୀ ସହିତ ତାଙ୍କର ଏକ ମିଟିଂ ହେଇଥିଲା। ଫୋର୍ଡ କମ୍ପାନୀ ମିଟିଂରେ ଟାଟା ଇଣ୍ଡିକା କାରକୁ ସେମାନେ ପ୍ରଥମେ ଇଣ୍ଡିଆରେ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କେତେ ଦୂର ସକ୍ସେସ୍ ମଧ୍ୟ ହେଇଥିଲେ। କିନ୍ତୁ କମ୍ପାନୀ କିଛି ଦିନ ପରେ ଡାଉନ୍ ଚାଲିଥିଲା। ତାପରେ ବ୍ରିଟିଶ ଯେଉଁ ଯିଏ ଅଛନ୍ତି ଫରେନର୍ସ, ଫୋର୍ଡ କମ୍ପାନୀ ଯେଉଁ ମାଲିକ, ସିଏ ଆସି ମୁମ୍ବାଇରେ ଗୋଟେ ମିଟିଂ ହେଇଥିଲା। କାହା ସହିତ ନା ରତନ ଟାଟା ସହିତ। ରତନ ଟାଟା କ'ଣ କହିଥିଲେ ଯେ ମୁଁ ସେ କମ୍ପାନୀକି ବିକିବି ନାହିଁ, ଯାହା ହେଲେ ବି ମୁଁ ଚଳେଇବି। କିନ୍ତୁ ଫୋର୍ଡ କମ୍ପାନୀ ମାଲିକ ଏତେ ରାଗି ଯାଇଥିଲେ ଯେ ତା ପାଖରେ ଥିଲା ବହୁତ ବଡ଼ ବଡ଼ କମ୍ପାନୀର ମାଲିକ ଗାଡ଼ି। ତେଣୁ ରତନ ଟାଟା କ'ଣ କହିଥିଲେ ଯେ ମୁଁ 0ରୁ 100% କେମିତି ଭାରତର ଲୋକମାନେ କମ୍ ଦାମରେ ଗାଡ଼ି ପାଇବେ, ତାହା ମୁଁ ଦେଖିବି। କାରଣ ମୁଁ କେବଳ ବଡ଼ ଲୋକମାନେ ଯେଉଁ ଗାଡ଼ି ଚଢ଼ିବେ ତା ନୁହେଁ, ଯେଉଁମାନେ ନିମ୍ନ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ ଗାଡ଼ି ମୁଁ କରିବି। ତାଙ୍କର ପାଞ୍ଚଟି କଥା ବହୁତ ବଢ଼ିଆ ଲାଗେ। ସେ କହୁଛନ୍ତି ଯେ ଆପଣମାନଙ୍କୁ ଯିଏ ପଥର ଫୋପାଡ଼ୁଛି, ସେଇଆକୁ ଗୋଟିଏ ତମେ ଘର କର। ଯିଏ ତମକୁ କହୁଛି ନା ଯିଏ ତମକୁ କମେଣ୍ଟ କରୁଛି, ତା କଥାକୁ ନ ଦେଖି ଆଗକୁ ବଢ଼ି ଚାଲ। ଏବଂ ଯଦି ତମେ ତା କଥାକୁ ଦେଖିବ, ତାହେଲେ ତମେ ଆଗକୁ କେବେ ବଢ଼ିପାରିବ ନାହିଁ। ତେଣୁକରି ବହୁତ ଲୋକ ବହୁତ କଥା କହିବେ। କିନ୍ତୁ ଯେଉଁଟାକି ରତନ ଟାଟା ଟାଟା ଇଣ୍ଡିକା କାର୍ ବି କରିଥିଲେ ଏବଂ ତାପରେ ଦିନେ ସେ ବର୍ଷାରେ ଯାଉଥିବା ସମୟରେ ମୁମ୍ବାଇରେ ଜଣେ ମଧ୍ୟବିତ୍ତ ପରିବାର ଜଣେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିଲେ। ବର୍ଷା ହେଉଥିବା ସମୟରେ ସେ ବାଇକ୍ ବାଲା କ'ଣ କରିଥିଲେ, ଗୋଟେ ସାଇଡ଼୍ରେ ଗୋଟେ ଛିଡ଼ା ହେଇଥିଲେ ପୋଲ ତଳେ। ଏହାକୁ କାରରେ ବସି ନିଜେ ରତନ ଟାଟା ଦେଖିଥିଲେ ଯେ ମୁଁ କାହିଁକି ଏମିତି ଗୋଟେ କାମ କରିବି ଯେ କି କମ୍ ଦାମରେ ଲୋକମାନେ କାର୍ ନେଇପାରିବେ। ସେ କାର୍ ହେଉଛି ଟାଟା ନାନୋ। ଟାଟା ନାନୋ ଯେତେବେଳେ ବାହାରିଲା, ବହୁତ ଲୋକ ଟାଟା ନାନୋ କିଣିଥିଲେ। କିନ୍ତୁ କମ୍ପାନୀ ବେଶୀ ଦିନ ଚାଲିପାରିନଥିଲା, କାରଣ ତାର ଯେଉଁ ପାର୍ଟସ ଦାମକୁ ହିସାବ କଲେ ସେ ଲକ୍ଷ ଉପରେ ହେଇଥିଲା। କିନ୍ତୁ ତଥାପି ରତନ ଟାଟା ବହୁତ ଟ୍ରାଏ କରିଥିଲେ। କିଛି ଦିନ ପରେ ମଧ୍ୟ ସେଟା ବନ୍ଦ ହେଇଯାଇଥିଲା। ରତନ ଟାଟା ଏମିତି ଜଣେ ମଣିଷ, ଯିଏକି କୋଭିଡ଼-19 ସମୟରେ 1500 କୋଟି ଟଙ୍କା ଦେଇଛନ୍ତି ଭାରତ ସରକାରକୁ। ଆପଣ ଭାବିଥିବେ, ବାକି କୌଣସି କମ୍ପାନୀ ଦେଇଥିବେ କି ନାହିଁ ଆପଣଙ୍କ ପାଖରେ ଖବର ନଥିବ। କିନ୍ତୁ ରତନ ଟାଟା, ଯିଏକି ଏକମାତ୍ର କମ୍ପାନୀ ଯିଏକି କୋଭିଡ଼-19 ସମୟରେ 1500 କୋଟି ଟଙ୍କା ଦେଇଛନ୍ତି ଭାରତ ସରକାର। ଆଉ ଗୋଟେ ଜିନିଷ, ବହୁତ କମ୍ପାନୀ ମାନେ କୋଭିଡ଼-19 ସମୟରେ ବହୁତ ଲୋକଙ୍କୁ ବିଦା କରିଦେଲେ କମ୍ପାନୀ, ଯାହା ଏବେ କାମ ନାହିଁ, କିଛି ନାହିଁ, ମୁଁ ସାଲାରୀ ଦେଇପାରିବୁ। କିନ୍ତୁ ରତନ ଟାଟା ଏମିତି, ତାଙ୍କ ପାଖରେ ଏତେ ଲୋକ କାମ କରୁଥିଲେ, ତଥାପି ସେ କାହାକୁ କେବେ ବି କମ୍ପାନୀରୁ ବାହାର କରିନଥିଲେ। ସେଇଭଳି ଭାବରେ ଫ୍ରିରେ ପଇସା ଦେଇ ଚାଲିଥିଲେ। ଏବଂ ଏଥର ଭାବନ୍ତୁ, ରତନ ଟାଟା ଯିଏକି ତାଙ୍କୁ ଯେତେ ପୁରସ୍କାର ଦେଲେ ବି କମ୍ ହେବ। ଆଉ ଗୋଟେ ଜିନିଷ, ରତନ ଟାଟା ଯିଏକି ଭାରତରେ ନୁହେଁ, ବିଶ୍ୱରେ ତାଙ୍କ ନାଁ ଗଣାଯାଏ। ସେ ବହୁତ ପରୋପକାରୀ ମଣିଷ ଏବଂ ସେ କହିଥିଲେ ଯେ ମୁଁ ଯଦି ଏମାନଙ୍କୁ ବାହାର କରିଦେବି କମ୍ପାନୀରୁ କୋଭିଡ଼-19, ଏମାନେ ଖାଇବେ କ'ଣ, ରହିବେ କ'ଣ? ମୋର ବରଂ କମ୍ପାନୀ ଲସ୍ ହେଇଯାଉ, କିନ୍ତୁ ମୁଁ କେବେ ବି କମ୍ପାନୀ ଯେଉଁ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ କେବେ ବାହାର କରିବି ନାହିଁ। ଏହି କଥାକୁ ଶୁଣି ଆପଣ ମନରେ କାନ୍ଦ ଆସିଯିବ। ଏବଂ ଆଉ ଗୋଟେ ବିଷୟ ଜାଣିଛନ୍ତି, 2 ବର୍ଷ ତଳେ ଜଣେ ଏମ୍ପ୍ଲୟର ଆକ୍ସିଡେଣ୍ଟ ହେଇଥିଲା। ତାକୁ ଦେଖିବା ପାଇଁ 2 ବର୍ଷ ଯାକ ତାଙ୍କ ଘରକୁ ସେ ପଇସା ପଠାଇଥିଲେ ଏବଂ ତାକୁ ଦେଖିବା ପାଇଁ ରତନ ଟାଟା, ଯିଏକି ବହୁତ ଛୋଟ ଗାଁକୁ ଯାଇଥିଲେ। ଆପଣ ଭାବିପାରୁଥିବେ ଯେ ଏମିତି ମଣିଷ ଆମ ଗ୍ରହରେ ନାହାନ୍ତି ଏବଂ ଆମକୁ ନିଶ୍ଚିନ୍ତ ଭାବରେ ତାଙ୍କ କଥା ମନେ ପକାଇ, ଯଦି ଭିଡ଼ିଓକୁ ରତନ ଟାଟାକୁ ଭଲ ପାଉଥିବେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ। ରତନ ଟାଟା ଯେମିତି ମଣିଷ ଆମ ହୃଦୟରେ ସବୁବେଳେ ରହିବେ ଏବଂ ସବୁବେଳେ ତାଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଦୋସ୍ତମାନଙ୍କ ସହିତ ବହୁତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।